ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1978 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି କି ନାହିଁ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ 1991 ଆଉ 93 ମସିହାରେ ଯଥାକ୍ରମେ ଦଶମ ଓ ଦ୍ୱାଦଶ ପାସ୍ କରିଛନ୍ତି କି ନାହିଁ, ଏ ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ 2016 ମସିହାରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ କେନ୍ଦ୍ରୀୟ ସୂଚନା ଆୟୋଗଙ୍କଠାରେ ଆବେଦନ କରିଥିଲେ। ଆବେଦନ ଉପରେ ବିଚାର କରି କେନ୍ଦ୍ରୀୟ ସୂଚନା ଆୟୋଗ ପ୍ରଧାନମନ୍ତ୍ରୀଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସ୍ମୃତି ଇରାନୀଙ୍କ ଦଶମ ଓ ଦ୍ୱାଦଶ ପାସ୍ କରିଥିବା ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରୀୟ ସୂଚନା ଆୟୋଗଙ୍କ ଏହି ନିର୍ଦ୍ଦେଶକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଯୁକ୍ତି ଥିଲା, ଜନସାଧାରଣଙ୍କର ସୂଚନା ଜାଣିବାର ଅଧିକାର ଠାରୁ ହଜାର ହଜାର ଛାତ୍ରଛାତ୍ରୀଙ୍କର ଗୋପନୀୟତା ବଡ଼। ତେଣୁ ଏହି ତଥ୍ୟ କେବଳ କୋର୍ଟକୁ ପ୍ରଦାନ କରାଯାଇପାରିବ, ପବ୍ଲିକକୁ ନୁହେଁ। ଆବେଦନକାରୀ ଯୁକ୍ତି କରିଥିଲେ, ରାଜ୍ୟ ଦ୍ୱାରା ଅନୁମୋଦିତ ଶିକ୍ଷାଗତ ଯୋଗ୍ୟତା କୌଣସି ଗୋପନୀୟତାର ବିଷୟ ନୁହେଁ, ଆଉ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ପାଇଁ ଜନସାଧାରଣଙ୍କର ଅଧିକାର ଅଛି। ଦୀର୍ଘ 8 ବର୍ଷ ପରେ ଚଳିତ ବର୍ଷ ଅଗଷ୍ଟ 25 ତାରିଖରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ସୂଚନା ଆୟୋଗର ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି।